ମନରେଗା ମହାଦୁର୍ନୀତିର ମହାଖୁଲାସା। ଲୁଟେରାଙ୍କ ପେଣ୍ଠସ୍ଥଳୀ ପାଲଟିଛି ପଞ୍ଚାୟତିରାଜ ବିଭାଗ। ହରଡ଼ଘଣାରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। ତିନି ବର୍ଷରେ ଲୁଟ୍ ହୋଇଛି 4.5 କୋଟି 60 ଲକ୍ଷ ଟଙ୍କା। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା କଥା ମାନିଛି ଖୋଦ ପଞ୍ଚାୟତିରାଜ ବିଭାଗ। 2017-18ରୁ 2019-20 ଆର୍ଥିକ ବର୍ଷରେ 30ଟି ଜିଲ୍ଲାରେ ବାଟମରଣା ହୋଇଛି 4,69,34,497 ଟଙ୍କା। ଏହି ଅର୍ଥକୁ ଯଥାଶୀଘ୍ର ଦୋଷୀ କର୍ମଚାରୀମାନଙ୍କଠାରୁ ଆଦାୟ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତିରାଜ ବିଭାଗ ସଚିବ ଅଶୋକ କୁମାର ମୀନା। ଅର୍ଥ ଆଦାୟ ହେଉପାରୁନଥିବାରୁ ବଢ଼ିଛି ପଞ୍ଚାୟତିରାଜ ବିଭାଗର ଟେନସନ, କାରଣ ଅତି କମ୍ରେ 50% ଅର୍ଥ ଆଦାୟ ନହେଲେ କେନ୍ଦ୍ର ସରକାର ଯୋଜନାରେ 2022-23 ବର୍ଷର ଶ୍ରମ ବଜେଟ୍କୁ ଅନୁମୋଦନ କରିବେ ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସଚିବ। ଢେଙ୍କାନାଳ, ଗଞ୍ଜାମ, ଦେବଗଡ଼ ଓ ସୋନପୁର ଜିଲ୍ଲାରେ 100% ବାଟମରଣା ଅର୍ଥ ଆଦାୟ ହୋଇଥିବା ବେଳେ ଅନ୍ୟ 26ଟି ଜିଲ୍ଲାରୁ ଆଦାୟ ହୋଇପାରିନାହିଁ। ମାତ୍ର 45,68,682 ଟଙ୍କା ଆଦାୟ ହୋଇଛି, କିନ୍ତୁ ଆହୁରି 4,13,65,815 ଟଙ୍କା ବାକି ପଡ଼ିଛି। ଅନ୍ୟପଟେ ମନରେଗାରେ ହେଉଥିବା ବ୍ୟାପକ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ସବୁଠି JCP ଲଗେଇ କାମ କରୁଛନ୍ତି, ମେସିନ୍ ଲଗେଇ କାମ କରୁଛନ୍ତି, ଲେବର କରୁନାହାନ୍ତି, ଫଲ୍ସ ବିଲ୍ ହୋଇଯାଇଛି, ରାସ୍ତା ନାହିଁ, ପିଲାଙ୍କ ନାଁରେ ଖେଳ ପଡ଼ିଆ ନାଁରେ ଫଲ୍ସ ବିଲ୍ ହୋଇଛି, ବହୁ ପଇସା ଆତ୍ମସାତ ହୋଇଛି। ଇନକ୍ୱାରୀ ହେବା ଦରକାର, ଅଡିଟ୍ ହେବା ଦରକାର, ଇନକ୍ୱାରୀ ହେବା ଦରକାର, ପନିସମେଣ୍ଟ ଦରକାର। ଯେଉଁ ନେତା ହୁଅନ୍ତା ନା କାହିଁ, ଯିଏ ଫଲ୍ସ ବିଲ୍ କରି ନେଇଛି ତାକୁ ଇନକ୍ୱାରୀ କରାଯାଉ, ଧରାଯାଉ, ଦଣ୍ଡ ଦିଆଯାଉ। ମନରେଗା ଗୋଟେ ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ ନିଶ୍ଚିତ କର୍ମ ନିଯୁକ୍ତି ଗାଁ ଗହଳିରେ ଲୋକମାନଙ୍କୁ ମିଳିବ, ଆଉ ତାର ମ୍ୟାନ୍ ଡେଜ୍ ମଧ୍ୟ ମୋଦି ସରକାର ବଢ଼େଇଲେ। ଏମାନେ ଓଡ଼ିଶାରେ ହେଉଥିବା ମନରେଗା ଦୁର୍ନୀତି ଉପରେ ଆଲୋକପାତ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହ ନେଇନାହାନ୍ତି। ଏବେ ଯେଉଁ ସୋସିଆଲ ଅଡିଟ୍ ରିପୋର୍ଟ ଆସିଛି, ସିଏ ମଧ୍ୟ ସ୍ପଷ୍ଟ କରୁଛି ଯେ ଏଠି ମନରେଗା ଅର୍ଥ ବାଟବଣା ହୋଇଛି। ଏବେ ଦେଖନ୍ତୁ ମନରେଗା ଯୋଜନାରେ କେନ୍ଦ୍ରରୁ ଆସୁଥିବା ଅର୍ଥରେ କେମିତି ହେଉଛି ଦୁର୍ନୀତି, ନଜର ପକାନ୍ତୁ ଏହି ଭିଜୁଆଲ ଗୁଡ଼ିକ ଉପରେ। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁବର୍ଣ୍ଣପୁର ଗାଁର ଦୃଶ୍ୟ। ଗାଁ ଲୋକଙ୍କ ପାଦ ଚଲା ବାଟ, ରାସ୍ତା ସାରା କେବଳ ଘାସ ହିଁ ଘାସ, କେବେ ମୁଠାଏ ମାଟି ବି ପଡ଼ିନି, କିନ୍ତୁ କାଗଜପତ୍ରରେ ହୋଇଛି ରାସ୍ତା କାମ। ମନରେଗା ଯୋଜନାରେ ରାସ୍ତା ନିର୍ମାଣ ହେବା ସହ ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ସେପରି ଯାଜପୁରରେ ମନରେଗାରେ ଦୁର୍ନୀତିର ପୁଳାପୁଳା ପ୍ରମାଣ ପାଇଥିଲା କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନ ବେଳେ ବନୀକରଣର ନାଁରେ ସଜନା ଗଛ, ଖଜୁରୀ ଗଛକୁ ଦେଖାଇ କେମିତି ଟଙ୍କା ଲୁଟ୍ ହୋଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଗତ 2020-21 ଏଇ ମଧ୍ୟରେ ଆମ ଗ୍ରାମକୁ କିଛି ଉନ୍ନତିମୂଳକ କାମ ପାଇଁ ବୋଲି ସରକାର ଯାହା ଟଙ୍କା ଦେଇଥିଲେ, ଯାହାକି ଗୋଟେ ଆସିଲା ଆମର ଶ୍ମଶାନ ରୋଡ଼, ତା ସହିତ ଆମ ଗ୍ରାମ ମଝିରେ ଅଛି ଯାହାକି ବାରିକ ସାହି ରୋଡ଼, ଏଇ ଦୁଇଟା କାମକୁ ଆଜ୍ଞା 2,63,000 ଗୋଟେ ବିଲ୍, ଆଉ ଗୋଟେ ହେଲା 2,74,000। କିନ୍ତୁ ଆମ ଗ୍ରାମବାସୀ ଆମେ ଏଇଟାକୁ ନ୍ୟାୟ ଚାହୁଁଛୁ ଯେ ଆମ ଗ୍ରାମର ଏଇ ଉନ୍ନତି କ'ଣ ପାଇଁ ହୋଇନି, ଏଥିରେ କେଉଁ ଠିକଦାର ଅଛନ୍ତି କି କେଉଁ ଲୋକ ଆମ ଗାଁର ଜଣାଶୁଣା ଲୋକ କିଏ ଆଜ୍ଞା ଭାଗିଦାରୀ ଅଛନ୍ତି, ସେମାନଙ୍କର କଥା ସମସ୍ତଙ୍କୁ ପର୍ଦ୍ଦାଫାଶ ହେଉ। ଆମ ଯାଜପୁର ଜିଲ୍ଲାରେ ଅନ୍ତତ ସଚେତନ ନାଗରିକ, ଜିଲ୍ଲା ପ୍ରଶାସନର ସଚେତନତା ଦୃଷ୍ଟିକୋଣରୁ ଅନେକ କ୍ଷେତ୍ରରେ ଦୁର୍ନୀତିକୁ ରୋକିବା ଦିଗରେ ସଫଳ ହୋଇଥିଲେ ହେଁ ସବୁ ପ୍ରକାର ସୀମା ସରହଦ ଉଲ୍ଲଙ୍ଘନ କରିଛି ବିଞ୍ଜାରପୁର। ଗ୍ରାମାଞ୍ଚଳରେ ବେକାରୀ ଓ ଦାଦନ ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଓଡ଼ିଶାରେ ଯୋଜନା ଯେ ଦୁର୍ନୀତିର ପ୍ରମୁଖ ଉତ୍ସ ପାଲଟିଛି ତାହା ଏହି ସୋସିଆଲ ଅଡିଟ୍ରୁ ସ୍ପଷ୍ଟ ହୋଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।